ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ କିଚେନକୁ। ଦେଖନ୍ତୁ କି ସୁନ୍ଦର ଟେଷ୍ଟି ଟେଷ୍ଟି କେକ୍ଟି ୟମି, ପୁରା ସୁନ୍ଦର ଦେଖାହେଉଛି। ଯେମିତି କେକ୍ଟି ସୁନ୍ଦର ହେଇଛି, କେକ୍ଟି ସେମିତି ସ୍ପଞ୍ଜି ବି ହେଇଛି। ଆପଣମାନେ ମୂଳରୁ ଶେଷ ଭିଡ଼ିଓରେ ଦେଖନ୍ତୁ, ମୁଁ ଜମାରୁ ସ୍କିପ୍ କରନ୍ତୁନି, ଜାଣିପାରିବେ କେକ୍ଟି କିପରି ହେଇଛି। ଏଇଟା ନା କେକ୍ ବ୍ୟବହାର ଅଣ୍ଡା ବ୍ୟବହାର କରାହେଇଛି ନା ଓଭେନରେ ହେଇଛି। ଆମ ସାଧାରଣ ଲୋକ ଯେପରି କରିପାରିବେ, ସମସ୍ତେ କରିପାରିବେ, ସେଇ ପ୍ରୋସେସ୍ରେ କରିଛି ଆଉ ଘରୋଇ ଜିନିଷ ନେଇ ପ୍ରସ୍ତୁତ କରିଛି। ଆପଣ ଚାଲନ୍ତୁ, ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେକ୍ଟି କିପରି ହେଇଛି। ଆଉ ଆପଣମାନେ ଭାବୁଥିବେ ମୁଁ ବହୁତ ବହୁତ ପ୍ରଡ଼କ୍ଟ କିଛି ୟୁଜ୍ କରିଛି। ନା, ସେମିତି କିଛି ବଟର୍ ନା କ୍ରିମ୍ ନା କିଛି ବି ୟୁଜ୍ କରିନି। ସିମ୍ପଲ୍ ଟାଇପ୍ର, ସମସ୍ତଙ୍କ ଘରେ ସେ ପାଇବେ ଯେଉଁ ଜିନିଷରେ ମୁଁ କେକ୍ଟି ତିଆରି କରିବି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଚେରି ନେଇଯାଇଛି, ଇନୋ ଆଉ କଫି ପାଉଡ଼ର ନେଇଯାଇଛି, କ୍ଷୀର, ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି ଆଉ ମଇଦା। ଏଇ ପ୍ରୋସେସ୍ ଦେଖନ୍ତୁ, ସବୁ ରେଡ଼ି କରିଦେଇଛି କେକ୍ ପାଇଁ। ପ୍ରଥମେ କ'ଣ କରିବ? ଯେତିକି ମଇଦା ନେବେ, ତାର 1/3 କପ୍ ତେଲ ନେବେ। ବହୁତ ତେଲ ୟୁଜ୍ କରିବାନି, କମ୍ ତେଲରେ ମୁଁ କରୁଛି। ଏପଟେ ବସା ଫ୍ରେଶ୍ ଦହି ପକାଇ ତେଲରେ ଘାଣ୍ଟି ଦେବା, ଯେପରି ଏପରି ମିଶିଯିବ, ଯେମିତି ଗୋଟେ କ୍ରିମ୍ ଟାଇପ୍ର ଦେଖାଯିବ। ଟିକେ ଘାଣ୍ଟିବାକୁ ବହୁତ ପଡ଼ିବ ଆପଣଙ୍କୁ। ଏବେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଚିନିଟା ସବୁବେଳେ ଯେତିକି ମଇଦା ନେବେ, ତା ଅଧା ଚିନି ନେବେ। ତେଣୁ ଏଇ ପ୍ରୋସେସ୍ରେ ହିଁ କରନ୍ତୁ, ଦେଖିବ କେକ୍ଟି ସମ୍ପୂର୍ଣ୍ଣ ଠିକ୍ ହେବ, କିଛି ଅସୁବିଧା ନାହିଁ। ଉପରେ ଗ୍ରାଇଣ୍ଡିଙ୍ଗ କରିଦେବ, ଯେମିତି ଚିନିଟା ତେଲରେ ଆଉ ଦହିରେ ମିଶି ଗୋଟେ କ୍ରିମ୍ ଟାଇପ୍ର, ହ୍ୱାଇଟ୍ ହ୍ୱାଇଟ୍ କ୍ରିମ୍ ଭଳିଆ ଦେଖାଯିବ। ତାପରେ ଆପଣ ଯେଉଁ ମଇଦା ରଖିଥିବେ, ଆକୁ ପ୍ରଥମେ ମୁଁ ଚଲେଇକିନି ମଇଦାଟାକୁ ପୁରା ଫାଇନ୍ ଚଲେଇ ଦେଇଛି। ଚଲେଇକି ଆଣି ରଖିଦେଇଥିଲି, ତାକୁ ଏବେ ପକାଇଛି। ମୁଁ ବେଶୀ ଅଏଲ୍ ବ୍ୟବହାର କରିନି। ତେଣୁ ଏଇ ସମୟରେ କ'ଣ କରେ, ହାତରେ ସବୁତକ ଅଏଲ୍ଟାକୁ ମିଶାଇ ଦେବ, ଯେପରି ମୁଠା ହେଇପାରିବ, ବହୁତ ଭଲ ଭାବରେ ମୁଠା ହେଇପାରୁଥିବ। ବେଶୀ ତେଲ ୟୁଜ୍ କରିନି, କମ୍ ତେଲରେ, କମ୍ ସାମଗ୍ରୀରେ ମୁଁ କେକ୍ଟି ପ୍ରସ୍ତୁତ କରିଛି। ଚାଲନ୍ତୁ ବସେଇ। ତାପରେ ସବୁ ହେଇଗଲା ପରେ ଏଥିରେ ବାଲାନ୍ସ ମେଟର ଅଳ୍ପ ଟିକେ ଲୁଣ ପକାଇଦେବ ଆଉ କ୍ଷୀରକୁ ଆସ୍ତେ ଆସ୍ତେ ମିଶାଇବ। ଯେତିକି କ୍ଷୀର ଆବଶ୍ୟକ ଆଉ ମିଶିବ। ଅଧେ ଲିଟର ଆପଣ କ୍ଷୀରକୁ ପୁରା ଫୁଟେଇ ଥଣ୍ଡା କରି ରଖିଦେବେ। ଥଣ୍ଡା କ୍ଷୀର ୟୁଜ୍ କରିବେ, ଗରମ କ୍ଷୀର ୟୁଜ୍ କରିବେ ନାହିଁ। ଏଥିରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଅଳ୍ପ ପକାଇଦେଲି, କାରଣ ଏହା କରିବା ଦ୍ୱାରା ଗ୍ରାଇଣ୍ଡିଙ୍ଗ ଭିତରେ ଥିବା ପୁରା ସବୁ ଜିନିଷକୁ ଭଲରେ ବୁଲେଇ ଦେବ। ଏବଂ ଆମର କଫି ପାଉଡ଼ର ନାହିଁ। ଏବେ ମୁଁ କ'ଣ କଲି? ଆମର କଫିକୁ କ୍ଷୀରରେ ଟିକେ ଉଷୁମ କରି କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା ମିଶାଇ ଦେଲି ଆଉ ଏବେ ଢାଳି ଦେଇଛି। ଆଉ କିସମିସକୁ ଟିକେ ମଇଦାରେ ଗୋଳେଇକି ପକାଇଦେଲି, କାରଣ ଏପରି ନ କଲେ କିସମିସ୍ ସବୁ ତଳେ ରହିଯିବ। ଆଉ ଇନୋ ଆପଣ ମୁଁ କେଜିଏ ନେଇଥିଲି, ତେଣୁ 2ଟା ଇନୋ ବ୍ୟବହାର କରିଛି। ଆପଣ କମ୍ ନେଲେ କମ୍ ଇନୋ ବ୍ୟବହାର କରିବେ, ସେ ଅନୁସାରେ ଇନୋଟିକୁ ବ୍ୟବହାର କରିବେ, ବେଶୀ ଇନୋ ବ୍ୟବହାର କରିବେନି। ଦେଖନ୍ତୁ, ଏଠି ବଟର୍ ପେପର୍ ନଥିଲା ମୋର। ମୁଁ କ'ଣ କଲି? କ୍ୟାଲେଣ୍ଡର ପେପର୍, ଆର ବର୍ଷ କ୍ୟାଲେଣ୍ଡର ପେପର୍ ତେଲ ଲଗେଇ ଏବେ ଆକୁ ସେଟିଂ କରିଦେଇଛି। ଏବେ ଲୁଣ ରଖିଦେଇଥିଲି, ଲୁଣ ଉଷୁମ ହେଇଗଲା। ତା ଦେହରେ ମୁଁ ଏବେ ସବୁ କ୍ୟାଟିନରେ ଯେଉଁ କେକ୍ ଢାଳି ଦେଇଥିଲି, ତାକୁ ଏବେ ପକାଇ ପୁରା ଘୋଡ଼େଇକିନି ଗରମ କରିବାକୁ ଛାଡ଼ିଦେବା। ଏଠି ହେବାକୁ ଆମକୁ ମିନିମମ୍ ଘଣ୍ଟାଏ ପୁରା ଟାଇମ୍ ଦରକାର। ତେଣୁ ସିମ୍ରେ ପୁରା ଗାଇଡ଼ଟାକୁ କରିବା। ବର୍ତ୍ତମାନ କେକ୍କୁ ସାଙ୍ଗେ ସାଙ୍ଗେ ତା ଉପରେ ଚେରି କିସମିସ୍ ସଜେଇବନି, କାରଣ ତା ଦ୍ୱାରା କେକ୍ ଫୁଲିକି ତା ଭିତରେ ସବୁ କାଜୁ କିସମିସ୍ ପଶିଯିବ। ତେଣୁ ଉପରେ କ'ଣ କରିବା? ଯେତେବେଳେ ଫୁଲିଯିବ 50, ତାପରେ ତା ଉପରେ କେଜି ଚେରି ଆଉ କାଜୁକୁ ଡେକୋରେଟ୍ କରିଦେବ। ଆଉ ତୁମ ପାଖରେ ଯଦି ଥିବ କୋକୋ ପାଉଡ଼ର, ଯେଉଁ ଚକୋଲେଟ୍, କଫି ଚକୋଲେଟ୍, ଯାହା ଆପଣଙ୍କ ପାଖରେ ଅଛି ଡେକୋରେଟ୍ କରିବା ପାଇଁ, ଏବେ ଏହି ସମୟରେ କରିପାରିବେ। ତାକୁ ଘୋଡ଼େଇକିନି ପୁରା ସମ୍ପୂର୍ଣ୍ଣ ଛାଡ଼ିଦେବ। କେକ୍ଟି ହେଲା କିପରି ଜାଣିବେ? ଦେଖିବେ, କେକ୍ର ଚାରିପଟୁ ପୁରା କେକ୍ଟି ଛାଡ଼ିଯିବ କ୍ୟାଟିନ୍ରୁ। ଆପଣ ଜାଣିପାରିବେ ଆମର କେକ୍ଟି ପ୍ରସ୍ତୁତ। ଯଦି ନହେଲା, ଛୁରୀ ପୂରେଇ ଆମେ ଚେକ୍ କରିପାରିବେ। ମଝିରେ ମଝିରେ ଛୁରୀ ପୂରେଇ ଚେକ୍ କରିପାରିବେ। କିନ୍ତୁ ଏହିପରି ଦେଖିଲେ ପୁରା କେକ୍ଟି ସମ୍ପୂର୍ଣ୍ଣ ହେଇଗଲା ବୋଲି ଆପଣ ଜାଣିପାରିବେ। ଦେଖନ୍ତୁ, ଆମର 2ଟା କେକ୍ ଏବେ ପ୍ରସ୍ତୁତ ହେଇଯାଇଛି। କି ସୁନ୍ଦର ଦେଖାହେଉଛି! ଆପଣମାନେ ପୁରା ପ୍ରୋସେସ୍ ଏହି ପ୍ରୋସେସ୍ରେ କରନ୍ତୁ, ପୁରା ପରଫେକ୍ଟ କେକ୍ ହେବ। ଘରେ ଏହିପରି ଘରୋଇ ସାମଗ୍ରୀରେ ମୁଁ ବେଶୀ କିଛି ୟୁଜ୍ କରିନି। ଆପଣମାନେ ତ ସାମ୍ନାରେ, ଆପଣଙ୍କ ସାମ୍ନାରେ ୟୁଜ୍ କରୁଛି ଆଉ ଦେଖାଉଛି। ଏଇଭଳି କେକ୍ ହେଇଛି। ଆକୁ ଥଣ୍ଡା କରିବାକୁ ବର୍ତ୍ତମାନ ଆମେ ଛାଡ଼ିଦେବା। ଗରମ କେକ୍ ଥଣ୍ଡା ହେଇଗଲା ପରେ ଆମେ ଛୁରୀରେ ଚାରିପଟ ଟିକେ ଛଡ଼େଇ ଦେବା। ଛଡ଼େଇ ଦେବା ଦ୍ୱାରା ଯଦି ଲାଗିଥିବ ବାହାରି ହେବ। ଗୋଟେ ପ୍ଲେଟ୍ ରଖିଥିଲୁ, ଏବେ ତାକୁ ଏବେ ଓଲଟେଇ ଦେବା। ଓଲଟେଇବା ଦ୍ୱାରା ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ତା ଦ୍ୱାରା ଟିକେ ଲାଗିଥିଲେ ତା ଛାଡ଼ିଯିବ। ତେଲ ତ ଲଗେଇଛି। ଦେଖନ୍ତୁ, ପୁରା ପେପରକୁ ଧୀରେ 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 କାଢ଼ିବା। ଆପଣଙ୍କ ମୋ ପାଖରେ ତ ବଟର୍ ପେପର୍ ନାହିଁ, ମୁଁ କେମିତି କରିବି? ସେମିତି କିଛି ନାହିଁ, ମୋଟା ପେପର୍ ନେଇଯିବେ, ତା ଦେହରେ ତେଲ ମାରିଦେବେ, ତାକୁ କେକ୍ ତାପରେ ଆମେ ଯେଉଁ ଆମ କରିଥିବୁ ସେ। ଦେଖନ୍ତୁ, କି ସୁନ୍ଦର ଭାବେ କେକ୍ଟି ଫୁଲି ଯାଇଛି ଆଉ ସୁନ୍ଦର ଭାବରେ କେକ୍ଟି ପ୍ରସ୍ତୁତ ହେଇଛି। ଆପଣମାନେ ଏହିପରି କରନ୍ତୁ, ନିଶ୍ଚୟ କମେଣ୍ଟ ଭାବରେ ଜାଣନ୍ତୁ କିପରି ଲାଗିଲା ମୋ ପ୍ରୋସେସ୍ଟି। ଆପଣ ନିଶ୍ଚୟ କମେଣ୍ଟ ଭାବରେ ଜଣାନ୍ତୁ। ଆଉ ଦେଖନ୍ତୁ ଦେଖନ୍ତୁ କି ସୁନ୍ଦର ଭାବରେ କେକ୍ଟି ଫୁଲି ଯାଇଛି। ଆପଣ ଭାବୁଥିବେ ମୁଁ କେକ୍ରେ ଏଗ୍, ନା ନା, ମୁଁ କିଛି ନୁହେଁ। ଆମେ ଭେଜ୍, ପୁରା ସମ୍ପୂର୍ଣ୍ଣ ଭେଜ୍ରେ ହିଁ ତିଆରି କରାହେଇଛି। ଆଉ ଏଇଠି ସୁନ୍ଦର ଡେକୋରେଟ୍ ପାଇଁ ଆଉ ମୁଁ ଟିକେ ସୁନ୍ଦର କରିବା ପାଇଁ ଗୋଟେ ଫୁଲଟିଏ ଥିଲା ମୋ ପାଖରେ, ଲଗେଇ ଦେଇଛି। ଆଉ ଏବେ ବର୍ତ୍ତମାନ କେକ୍ଟି କାଟିକି ଆପଣଙ୍କୁ ଦେଖାଉଛି କିପରି ସ୍ପଞ୍ଜି ଭଳିଆ କେକ୍ଟି ହେଇଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ବି ବାର୍ଥଡ଼େରେ, ଆପଣ ଛୁଆଙ୍କ ଜନ୍ମଦିନରେ କରିପାରିବେ। ଆମେ ନୂଆ ବର୍ଷରେ ଆମେ କେକ୍ଟି କରି କାଟିଥିଲୁ ଆଉ ବହୁତ ବହୁତ ଭଲ ଟେଷ୍ଟି ହେଇଥିଲା। ବହୁତ ଖୁସି ହେଲେ ସମସ୍ତେ। ଦେଖନ୍ତୁ, କେକ୍ଟି ସୁନ୍ଦର ଭାବରେ ଫୁଲିଛି, ଜାଲି ଜାଲି ତାର ହେଇଛି। ଆଉ ଆପଣ କରନ୍ତୁ, ଖାଆନ୍ତୁ ଓ ସମସ୍ତଙ୍କୁ କରିକି ଖୁଆନ୍ତୁ। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଜୟ ଜଗନ୍ନାଥ। ରହିଲି। ଆଉ ଗୋଟେ ଆପଣ କମେଣ୍ଟ ମାଧ୍ୟମରେ କଲେ ମୁଁ ଆଉ ଗୋଟେ ଅଟାର କେକ୍ ତିଆରି କରିବି। ଆପଣ କମେଣ୍ଟରେ ଜଣେଇଲେ, ହଁ, ମୋତେ ଦିଦି ଆମ ଅଟା କେକ୍ ଦରକାର, ଆମେ ଦେଖିବୁ। ତାପରେ ମୁଁ ଏଇ ପ୍ରୋସେସ୍ରେ ଗୋଟେ ଅଟା କେକ୍ଟି ଦେଖେଇବି। ଇଏ ମଇଦା କେକ୍ ଥିଲା, ମୁଁ ଅଟା କେକ୍ ଦେଖେଇବି। ଆପଣମାନେ କମେଣ୍ଟ ଜଣେଇଲେ ମୁଁ ନୂଆ ନୂଆ ଭେରାଇଟି ଭେରାଇଟି କେକ୍ ଆପଣ।